ତ ପିଲାମାନେ, welcome to our channel Odisha smart class. ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଦେଖିବାକୁ ଯାଉଛେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଯେଉଁ ବାର୍ଷିକ ପରୀକ୍ଷା ରହିଛି କାଲି ମଙ୍ଗଳବାର ଦିନ, ତାର 100% ପିଲାମାନେ ରିଅଲ୍ କ୍ୱେଶ୍ଚିନ୍ ପେପର୍ ଆଣିସାରିଛି। 100% ରିଅଲ୍ କ୍ୱେଶ୍ଚିନ୍ ପେପର୍। ପିଲାମାନେ, ଯଦି ତୁମେ ମୂଳରୁ ଲାଷ୍ଟ ପର୍ଯ୍ୟନ୍ତ ନ ଦେଖୁଛ, ତାହେଲେ ତୁମେ ଭିଡ଼ିଓଟି ବୁଝିପାରିବନି ଆଉ ଏକ୍ଜାମ୍ରେ ଫେଲ୍ ମଧ୍ୟ ହେଇଯାଇପାର। ତ ତେଣୁ ତୁମେ କ'ଣ କରିବ? ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖ। ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲକୁ ଏବେଠୁ କ'ଣ କର? ଚ୍ୟାନେଲକୁ ଏବେଠୁ ଯାଇକି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅ। ପିଲାମାନେ, ମୋ ଚ୍ୟାନେଲରେ ଟିକେ ଲାଷ୍ଟରେ ଭିଡ଼ିଓ ଆସେ ଆଉ 100% ରିଅଲ୍ କ୍ୱେଶ୍ଚିନ୍ ଆସେ, ସମସ୍ତଙ୍କୁ ଜଣା ଅଛି, ହେଲା। ଆଉ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଏଇଟା ରହିଛି। ଏଠି ନାଁ, ତା ନାଁ ଲେଖିବ, ଏଠି ରୋଲ୍ ନମ୍ବର ଲେଖିବ, ଏଠି ବିଭାଗ, ତାରିଖ, ଏଠି ବିଦ୍ୟାଳୟର ନାମ ସହିତ ଏଠି ବ୍ଲକ୍ ଲେଖିବ, ଏଠି ତୁମ ଜିଲ୍ଲା ଲେଖିବ, ହେଲା। ତ ପିଲାମାନେ, 100% ରିଅଲ୍ କ୍ୱେଶ୍ଚିନ୍ ଉପରେ ରହିଛି। ଚାଲ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓକେ, ତ ପିଲାମାନେ, ଫାଷ୍ଟ ଯେଉଁ କ୍ୱେଶ୍ଚିନ୍ ରହିଛି ତୁମର ଦିଆଯାଇଛି, ପ୍ରତି ପ୍ରଶ୍ନର ମୂଲ୍ୟ ଡାହାଣ ପାଖରେ ଦିଆଯାଇଛି। 1ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ଠିକ୍ ଉତ୍ତରଟି ବାଛି ଲେଖିବ। ତୁମେ ଠିକ୍ ଉତ୍ତରଟି ବାଛିକି ଲେଖିବ। ଫାଷ୍ଟ ନମ୍ବର, 1 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନଲିଖିତ ସେଟ୍ ମଧ୍ୟରୁ କେଉଁଟି ଅସୀମ ସେଟ୍? କେଉଁଟା ଅସୀମ ସେଟ୍ ପିଲାମାନେ? ତୁମେ ତାକୁ ଲେଖିବ, ଅପସନ୍ ପଢ଼ିବ, ଯେଉଁଟା ସଠିକ୍ ଉତ୍ତର ତୁମକୁ ଲାଗୁଛି, ତୁମେ ସେଥିରେ ଠିକ୍ ଚିହ୍ନଟି ମାରିବ। ଯଦି ତୁମକୁ ଆନ୍ସର୍ ଦରକାର ହେଉଛି, ତାହେଲେ ପିଲାମାନେ, ଗୋଟିଏ ଜିନିଷ ତୁମେ କଲେ ତୁମକୁ ଆନ୍ସର୍ ମିଳିବ। ଯଦି ତୁମେ କମେଣ୍ଟ କରୁଛ, ଯଦି ପିଲାମାନେ ତୁମେ କମେଣ୍ଟ କରିବ, ତାହେଲେ ମୁଁ ପରବର୍ତ୍ତୀ ଭିଡ଼ିଓରେ ଆନ୍ସର୍ ସହିତ କ୍ୱେଶ୍ଚିନ୍ ନେଇକି ଆସିବି, ହେଲା। କ୍ୱେଶ୍ଚିନ୍ ଏଇଠି ତାର ଏମିତି ଆନ୍ସର୍ ମରା ହେଇଥିବ, ଏମିତି ନେଇକି ଆସିବି ଯଦି ତୁମେ କମେଣ୍ଟ କରୁଛ ଜଲ୍ଦି ଜଲ୍ଦି। ତାହେଲେ ସମୟ ଯାଅ, ଆନ୍ସର୍ କମେଣ୍ଟ କର। ଏମିତି ANS ଲେଖିକି କମେଣ୍ଟ କର, ମୁଁ ତୁମର ନେଇ ଆସିବି ଆନ୍ସର୍ ଭିଡ଼ିଓ। 2 ନମ୍ବର ଦେଖ, ପରିମେୟ ସଂଖ୍ୟା ସେଟ୍ରେ ଡ୍ୟାସ୍କୁ ଗୁଣନାତ୍ମକ ଅଭେଦ କୁହାଯାଏ। ପିଲାମାନେ, ଏଇଟା ସମସ୍ତେ ଜାଣିଛ, ଏକ। ମୁଁ ଆଉ କ'ଣ ତୁମକୁ ଆର ଆନ୍ସର୍ ଆଣିବି? ପିଲାମାନେ, ବହୁତ ସହଜ କ୍ୱେଶ୍ଚନ୍ ପଡ଼ିଛି। ଆଉ ପିଲାମାନେ, 100% ରିଅଲ୍ କ୍ୱେଶ୍ଚନ୍ ପେପର୍ ପିଲାମାନେ ତୁମରି ଆଗକୁ ମୁଁ ନେଇ ଆସିଛି। ଆଉ ସବୁ ବର୍ଷ ପିଲାମାନେ, 100% ରିଅଲ୍ କ୍ୱେଶ୍ଚନ୍ ପେପର୍ ଆମର ଓଡ଼ିଶା ସ୍ମାର୍ଟ କ୍ଲାସ୍ ଚ୍ୟାନେଲ୍ରେ ମିଳିଥାଏ। ପିଲାମାନେ, ଆମର ଓଡ଼ିଶା ସ୍ମାର୍ଟ କ୍ଲାସ୍ ଚ୍ୟାନେଲ୍ ଗୋଟେ ପୂର୍ବରୁ ଗୋଟେ ଥିଲା, ଯେଉଁଥିରେ ଆମର ପିଲାମାନେ ବହୁତ ସାରା ସପୋର୍ଟ ଦେଖେଇଥିଲେ, ଭଲ ପାଇବା ଦେଖେଇଥିଲେ। ସେଥିରେ ଆମର 1,12,000 ସବସ୍କ୍ରାଇବର ହୋଇଯାଇଥିଲା। କିନ୍ତୁ ସେ ଚ୍ୟାନେଲ୍ଟି ଆମର ଡିଲିଟ୍ ହେଇଗଲା କୌଣସି କିଛି ଟେକ୍ନିକାଲ୍ ଇସ୍ୟୁ ଦ୍ୱାରା। କିନ୍ତୁ ସେଥିପାଇଁ ଆମେ ଏଇ ଚ୍ୟାନେଲ୍ଟି ବନେଇଛୁ। ଏ ଚ୍ୟାନେଲ୍ରେ ସମସ୍ତେ ସପୋର୍ଟ ଦେଖାଅ। ଆଉ ପିଲାମାନେ, 1 ଲକ୍ଷ ହେଲେ ନହେଲେ ନାହିଁ, 10,000 ସବସ୍କ୍ରାଇବର ଏବେ ସମସ୍ତେ କମ୍ପ୍ଲିଟ୍ କରେଇ ଦିଅ। ପିଲାମାନେ, ମୁଁ ଜାଣିଛି ତୁମେ କମ୍ପ୍ଲିଟ୍ କରେଇ ପାରିବ। ଆଉ ଜଲ୍ଦି ସମସ୍ତେ କମ୍ପ୍ଲିଟ୍ କରେଇ ଦିଅ। ତାପରେ ଆମେ ସବୁବେଳେ ଡେଲି ଆମେ ଏମିତି କ୍ୱେଶ୍ଚିନ୍ ପେପର୍ ଭିଡ଼ିଓ ଆଣି ରହୁଥିବା। ତାପରେ ପିଲାମାନେ, 3 ନମ୍ବର ଆଉ 4 ନମ୍ବର ମଧ୍ୟ ଦେଖିଦିଅ। 3 ନମ୍ବର ଦେଲା, +2 ଓ -2 ମଧ୍ୟରେ ଡ୍ୟାସ୍ଟି ପରିମେୟ ସଂଖ୍ୟା ରହିଛି। 4 ନମ୍ବର ଦେଲା କ'ଣ? 2x + 1 whole into 2x - 1 equals to କେତେ? ମାନେ କ'ଣ ଏଠି ଦିଆହେଇଛି? ଟୁ ଏକ୍ସ ପ୍ଲସ୍ ୱାନ୍କୁ 2x - 1 ଗୁଣନ କଲେ ଆ ଭିତରୁ କ'ଣଟା ହେବ? ତୁମେ ଗୁଣନ କରିଦେବ, ଯେଉଁଟା ଆନ୍ସର୍ ବାହାରିବ ସେଇଟା ତୁମେ ଏଠି ଲେଖିବ, ହେଲା। ତାପରେ ପିଲାମାନେ ଦେଖିବା, ତାପରେ ଆମର କ'ଣ ରହିଛି? ତାପରେ ପିଲାମାନେ ରହିଲା 5 ନମ୍ବର। 5 ନମ୍ବରଟି କ'ଣ? କେଉଁ ସଂଖ୍ୟାଟି ଗୋଟିଏ ପୂର୍ଣ୍ଣବର୍ଗ ସଂଖ୍ୟା ହୋଇପାରେ? ତୁମର ଚାରୋଟି ଅପସନ୍ ଦେଇଛି। କେଉଁ ଗୋଟାକ ପୂର୍ଣ୍ଣବର୍ଗ ସଂଖ୍ୟା, ତୁମେ ତା ଭିତରୁ ଚିହ୍ନଟ କରିବ, ହେଲା ପିଲାମାନେ। ତାପରେ ପିଲାମାନେ, 6 ନମ୍ବର, 7 ନମ୍ବର ପିଲାମାନେ ଜଲ୍ଦି ଦେଖିଦିଅ। ମୁଁ ଆଉ ବାରମ୍ବାର କ୍ୱେଶ୍ଚନକୁ ପଢ଼ୁନି। 6 ନମ୍ବର ଅଛି, ଗୋଟିଏ ତ୍ରିଭୁଜର ଦୁଇଟି କୋଣର ପରିମାଣ ଯଥାକ୍ରମେ 35 ଡିଗ୍ରୀ ଓ 75 ଡିଗ୍ରୀ ହେଲେ ତୃତୀୟ କୋଣର ପରିମାଣଟି କେତେ? ପିଲାମାନେ ଦେଖ, ଗୋଟିଏ କୋଣ ଅଛି, ତ୍ରିଭୁଜ ଅଛି, ଆର ଗୋଟିଏ କୋଣର ପରିମାଣ ରହିଲା 35 ଡିଗ୍ରୀ, ଆଉ ଗୋଟେ କୋଣର ପରିମାଣ ରହିଲା 75 ଡିଗ୍ରୀ। ତାହେଲେ ଏ କୋଣଟି କେତେ? ତମେ ତିନୋଟି କୋଣର ପରିମାଣ ମିଶିକି କେତେ? 180 ଡିଗ୍ରୀ। ଆଉ ଏଇ ଦୁଇଟା ମିଶେଇ ଦେଲେ କେତେ ରହୁଛି ପିଲାମାନେ? 75 ପ୍ଲସ୍ 35, 5 5 10, 0 1, 7 1 8, 9 10 11, 110 ଡିଗ୍ରୀ। ଯଦି ଆମର ଦୁଇଟା କୋଣ ମିଶିକି ହେଇଯାଉଛି 110, ତାହେଲେ ଏ କୋଣଟି କେତେ? 70 ଡିଗ୍ରୀ ହେବ, ହେଲା। ପିଲାମାନେ, 70 ଡିଗ୍ରୀ ଏଇଟା ଯେଉଁ ଆନ୍ସର୍। ପିଲାମାନେ, ଏମିତି ସବୁତିକ ରିଅଲ୍ କ୍ୱେଶ୍ଚନ୍ର ଆନ୍ସର୍ ପାଇବା ପାଇଁ ତୁମେ କ'ଣ କର? କେବଳ ଆନ୍ସର୍ କମେଣ୍ଟ କର। ଆନ୍ସର୍ କମେଣ୍ଟ କଲେ ଆ ପର ଭିଡ଼ିଓରେ ଆନ୍ସର୍ ଭିଡ଼ିଓ ପଳେଇ ଆସିବ, ହେଲା। 7 ନମ୍ବର ଦେଖ, ରମ୍ବସର ଗୋଟିଏ କୋଣର 90 ଡିଗ୍ରୀ ହେଲେ ତାହା କେଉଁ ଚିତ୍ର ହେବ? ପିଲାମାନେ, ସମସ୍ତେ ଦେଖିନିଅ ଆଉ ଆନ୍ସର୍ ପାଇଁ ସମସ୍ତେ କମେଣ୍ଟ କର, ଆନ୍ସର୍ ପଳେଇ ଆସିବ। ପିଲାମାନେ, ଏଇଟା 8 ନମ୍ବର, 9 ନମ୍ବର ଜଲ୍ଦି ଦେଖିନିଅ। 10 ନମ୍ବର ଆଉ 11 ନମ୍ବର ପିଲାମାନେ ଦେଖିନିଅ ଜଲ୍ଦି ଜଲ୍ଦି। 11 ନମ୍ବରରୁ 18 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ ପିଲାମାନେ। ତ ତୁମେ ଏଇ କ୍ୱେଶ୍ଚନ୍ ଗୁଡ଼ା ମୁଁ ତୁମକୁ ଦେଖାଉଛି, ତାର ସବୁ ଉତ୍ତର ଗୁଡ଼ା ତୁମେ ଲେଖିବ। ଦେଖ, ଏଠି ଦେଇଛି କ'ଣ? x + 2 equals to -8 ହେଲେ ଏକ୍ସର ମାନ କେତେ? ପିଲାମାନେ, ପୁରା ସୁଝା କ୍ୱେଶ୍ଚନ୍। ପିଲାମାନେ ଦେଖ, x + 2 equals to -8 ଅଛି, ତୁମର ଏକ୍ସ ଇକ୍ୱାଲ୍ସ ଟୁ କେତେ ହେବ? ଏଠି ପ୍ଲସ୍ ଦୁଇଟା ଅଛି, ସେପଟୁ ଯାଇ ମାଇନସ୍ ହେଇଯିବ। ତାହେଲେ ମାଇନସ୍ 8 ତ ଆଗରୁ ଅଛି, ଏଇଟା ପ୍ଲସ୍ 2 ଏପଟକୁ ଯାଇକି ମାଇନସ୍ 2 ହେଇଯିବ। ତାହେଲେ ଏକ୍ସଟା ହେଇଯିବ କେତେ? ମାଇନସ୍ 8 ମାଇନସ୍ 2 ହେଲା ମାଇନସ୍ 10 ପିଲାମାନେ। ତାହେଲେ ଏକ୍ସଟା କ'ଣ ହେବ? ମାଇନସ୍ 10 ହେବ। ଏମିତି ପିଲାମାନେ ଆନ୍ସର୍ ଅଛି, ତୁମେ ସମସ୍ତେ ନିଜେ ବି କରିପାରିବ। 12 ନମ୍ବର ଦେଖିନିଅ ପିଲାମାନେ, 12 ନମ୍ବର ସମସ୍ତେ ଦେଖିନିଅ। ତାପରେ ଆମେ ଦେଖିବା ତାପରେ କ'ଣ ଅଛି। ତାପରେ ପିଲାମାନେ 13 ନମ୍ବର, 14 ନମ୍ବର ଜଲ୍ଦି ଜଲ୍ଦି ସମସ୍ତେ ଦେଖିନିଅ। 14 ନମ୍ବର, 15 ନମ୍ବର, 16 ନମ୍ବର ଆଉ 17 ନମ୍ବର ପିଲାମାନେ ସମସ୍ତେ ଦେଖିନିଅ। ପିଲାମାନେ, ଏଠି ରହିଲା ତୁମର 17 ନମ୍ବର ଆଉ 18 ନମ୍ବର। 17 ନମ୍ବର, 18 ନମ୍ବର ମଧ୍ୟ ଦେଖିନିଅ ପିଲାମାନେ ତୁମେ ସମସ୍ତେ। ପିଲାମାନେ, 19 ନମ୍ବର ଆଉ 20 ନମ୍ବର ମଧ୍ୟ ଦେଖିନିଅ। ଏଇଟା ପିଲାମାନେ 21 ନମ୍ବର ଦେଖିଦିଅ। ବାର୍ଷିକ 5% ସୁଧ ହାରରେ 5000 ଟଙ୍କାର 2 ବର୍ଷର ସୁଧ କେତେ ହେବ? ପିଲାମାନେ, ତା ତଳେ ଅଛି କ୍ୱେଶ୍ଚନ୍, ଦେଖିନିଅ 22 ନମ୍ବର। 22 ନମ୍ବର ଉପରେ ପିଲାମାନେ ଗୋଟେ ସ୍ତମ୍ଭ ତୁମକୁ ଦିଆଯାଇଛି। ସେ ସ୍ତମ୍ଭ ଦେଖିକି ତୁମେ ମାନେ ଆରାମସେ ଦେଖିଦେବ କେଉଁ ଶ୍ରେଣୀରେ ସବୁଠାରୁ ଅଧିକ ଛାତ୍ରଛାତ୍ରୀ ଅଛନ୍ତି। ଯେଉଁଥିରେ ଦେଖ, ଏମିତି ସବୁ ଅଛି, ଏମିତି ଅଛି, ଏମିତି ସବୁ ଅଛି। ଏଇଠି ସବୁ ଲେଖା ହେଇଛି ପ୍ରଥମ, ଦ୍ୱିତୀୟ, ତୃତୀୟ। ଏଇଟା ଯେଉଁଟା ସ୍ତମ୍ଭଟା ଯେଉଁଥିରେ ଅଧିକ, ସେଥିରେ ଅଧିକ ଛାତ୍ରଛାତ୍ରୀ। ପିଲାମାନେ, ଏମିତି ତୁମେ ଦେଖିକି ବି ଲେଖିପାରିବ ନିଜ ମନକୁ ମନ। ଆଉ ପିଲାମାନେ, ଏଇଟା ମୁଁ ସେଥିପାଇଁ ତୁମକୁ ଦେଖାଉନି। ଏତିକି ଥିଲା ତୁମର ପ୍ରଶ୍ନପତ୍ର। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଗୋଟେ ଗୋଟେ ସମସ୍ତେ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ କଲେ ସେଟ୍ କରିଦିଅ। ତୁମ ସାଙ୍ଗମାନଙ୍କୁ ଜଲ୍ଦି ଜଲ୍ଦି କ'ଣ କର ପିଲାମାନେ, ଭିଡ଼ିଓଟିକୁ ସେୟାର କର। ଅତି ମାତ୍ରାରେ ଭିଡ଼ିଓଟିକୁ କ'ଣ କର ପିଲାମାନେ, ତୁମ ସାଙ୍ଗ ନିକଟକୁ ସେୟାର କର। ରହୁଛି ପିଲାମାନେ, ଧନ୍ୟବାଦ। ଜୟ ଜଗନ୍ନାଥ।